2018 ମସିହାରୁ 2023 ମସିହା ଭିତରେ ଓଡ଼ିଶାରେ କେଉଁକୁ ପ୍ରୋଜେକ୍ଟ ସବୁ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଇଛି ବା ଓଡ଼ିଶା ବାହାର ଠିକାଦାରମାନଙ୍କୁ ଦିଆଯାଇଛି ଏ ତଥ୍ୟ ଆମେ ବିଭିନ୍ନ ସରକାରୀ ଦପ୍ତରକୁ ମାଗିଥିଲୁ। ଆର୍ଏନ୍ବିଠାରୁ ଆରମ୍ଭ କରି ଆର୍ଡବ୍ଲ୍ୟୁଏସ୍ଏସ୍ ୱାଟକୋ ଏନର୍ଜି ଡିପାର୍ଟମେଣ୍ଟ ଓପିଟିସିଏଲ୍ ଯେତେ ସବୁ ବିଭାଗକୁ ଆମେ ଓଡ଼ିଶା ଓସିସି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଓବିସିସି ଏ ସମସ୍ତଙ୍କୁ ଏ ତଥ୍ୟ ମଗାଯାଇଥିଲା ଏବଂ ସବୁ ଜାଗାରେ ଆମେ ଦେଖିଲୁ ଯେତେ ଓଡ଼ିଶାରେ ମେଗା ପ୍ରୋଜେକ୍ଟ ହୋଇଛି ଏଭେନ୍ ବି ପୁରୀର ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ଲୋୟର ସୁକ୍ତେଲ ପ୍ରୋଜେକ୍ଟ ଏ ସବୁ ଜାଗାରେ ଏମାନେ ସବୁ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ବାହାର ରାଜ୍ୟରୁ ଠିକାଦାରକୁ ଦେବା ପାଇଁ ଗୋଟିଏ ବିଧିବିଧ ସରକାରୀ ଷଡ଼ଯନ୍ତ୍ର କରାଯାଇକରି ଏଭଳି ଭାବରେ ପ୍ରୋଜେକ୍ଟ ଡିଜାଇନ୍ କରାଯାଉଥିଲା ଏବଂ ଏଭଳି ଭାବରେ ପ୍ରୋଜେକ୍ଟର ରୂପରେଖ ଓ ବଜେଟ୍ରେ ଆଲୋକେସନ୍ କରାଯାଉଥିଲା। ଯେଉଁ ଟେଣ୍ଡର ଯେତେବେଳେ ହେବ ସେତେବେଳେ ଓଡ଼ିଆର କୌଣସି ଓଡ଼ିଶାର ଠିକାଦାରମାନେ କମ୍ପିଟ୍ କରିପାରିବେ ନାହିଁ ବା ଓଡ଼ିଆ ଠିକାଦାରମାନେ ନେଇପାରିବେ ନାହିଁ ଏବଂ ଅଲ୍ଟିମେଟ୍ଲି ବାହାର ରାଜ୍ୟର ଠିକାଦାରମାନେ ନେବେ ଏବଂ ଯେଉଁମାନଙ୍କର ଥାର୍ଡ ଫ୍ଲୋର ଅଫିସରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବ ତାଙ୍କର ବୁଝାମଣା ହୋଇଥିବ ଭିତରେ କାରବାର ହୋଇଥିବ ସେହିଭଳିଆ ଲୋକମାନଙ୍କୁ ସବୁ ଠିକାଦାର ଦିଆଯିବ ଠିକା ସଂସ୍ଥା ଦିଆଯିବ ଏବଂ ଯେଉଁ ତଥ୍ୟ ସବୁ ଆସିଛି ହାରାହାରି ଆମ ପାଖକୁ ଆମେ ପ୍ରାୟ ବହୁତ ପ୍ରୋଜେକ୍ଟର ଡିଟେଲ ଡାଟା ଆମେ ଆନାଲିସିସ୍ କରିଛୁ। ଏଇଟା ଗୋଟେ 50 ପେଜ୍ର ଡକ୍ୟୁମେଣ୍ଟ ଯେଉଁଥିରେ ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ଆରାଉଣ୍ଡ 200 ଅଣଓଡ଼ିଆ ଠିକାଦାରମାନେ ପ୍ରାୟ 1,00,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସେମାନଙ୍କୁ ଓଡ଼ିଶା ସରକାର ଦେଇଛନ୍ତି। ଯାଜପୁର ଜିଲ୍ଲାରେ ପ୍ରାୟ ସାତଟି ବ୍ଲକରେ 5ଟି ମେଗା ପ୍ରକଳ୍ପ ପାଇଁ ସରକାର ପ୍ରାୟ 1,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଏବଂ ସେଥିରୁ ସେମାନେ 900 କୋଟି ଟଙ୍କା ଅଲରେଡି ନେଇସାରିଛନ୍ତି। ସେ ମେଘା ଇଞ୍ଜିନିୟରିଂ ହେଉ, କେଇସି ହେଉ, କିମ୍ବା ଜେମ୍ସ ହେଉ, କିନ୍ତୁ ଦୁଇଟା କମ୍ପାନୀ ନେଇଛନ୍ତି କେଇସି ମେଜର ନେଇଛି ମେଘା, କିନ୍ତୁ ଧର୍ମଶାଳା ବ୍ଲକରେ 335 କୋଟି ଟଙ୍କାର କାମ ନେଇଥିଲା 335 କୋଟି, କିନ୍ତୁ ପେମେଣ୍ଟ ନେଇଯାଇଛି 23,95,00,000, କିନ୍ତୁ କାମ 85% ସାରିଛି ବୋଲି କାଗଜପତ୍ର ଦର୍ଶାଇଥିବା ବେଳେ କିନ୍ତୁ ପ୍ରକୃତ ପକ୍ଷେ କାମ 50% ବି ସରିନି। ଗୋଟେ ମାନେ ଇନ୍ଟେକ୍ ୱେଲ୍ ତାର ଅଧା ପାନ୍ତରିଆ ହୋଇ ପଡ଼ି ରହିଛି ଏବଂ କମ୍ପାନୀ ବର୍ତ୍ତମାନ ସେ ଅଞ୍ଚଳରୁ ଛାଡ଼ିକରି ପଳେଇଲାଣି। ଯୋଡ଼ିଏ ଲୋକ ତାର ଅଛନ୍ତି, ସେ ଇନ୍ଟେକ୍ ୱେଲ୍ ପାଖରେ ଯୋଡ଼ିଏ ଲୋକ ଅଛନ୍ତି, ଆଉ କମ୍ପାନୀର କୌଣସି ଲୋକ ନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।